ଭାଇ ଲୋକ ଯେଉଁଭଳିଆ ବସ ଫାଇନାଲି ଟାଇମ୍ ହେଇଗଲା, ଏବେ ବିଷମକଟକ ପହଞ୍ଚିଯିବୁ ଭାଇନା। ହାଏ ସାଙ୍ଗମାନେ, ଆଶା କରି ସବୁ ଭଲରେ ଥିବ। ସୋ ଆଜି ହେଲା ଗୁରୁବାର, ସୋ ଆମର ଗୁଡ଼ ଫ୍ରାଇଡ଼େ ଅଛି। ସୋ ୱାଇଫ୍ର ମୋର ଦୁଇ ଜଣ ଯାଉଛୁ ଗୁଡ଼ ଫ୍ରାଇଡ଼େ ପାଇଁ ଗାଁକୁ, ଆଉ ଦୁଇ ତିନି ଦିନ ସେଇଠି ଛୁଟି ଅଛି, ମାନେ ଅଫିସ୍ ବି ଛୁଟି ଅଛି ନା। ତ ଯିବା ସିଆଡ଼େ ବୁଲିକି ଆସିବା, ଗାଁରେ କେମିତି କ'ଣ ଗୁଡ଼ ଫ୍ରାଇଡ଼େ ସବୁ ଆଗକୁ ବ୍ଲଗ୍ରେ ଦେଖିବେ, ସେଥିପାଇଁ ଫଲୋ ବି କରନ୍ତୁ, ସବସ୍କ୍ରାଇବ୍ କରିଥାନ୍ତୁ, ଆଗକୁ କଣ୍ଟିନ୍ୟୁ ରହିଥିବେ। କ'ଣ ସାରା ମସ୍ତି ହେଉଛି, ଟ୍ରେନ୍ ଜର୍ଣ୍ଣି ଆମର ଅଛି, ସେସବୁ ଦେଖିବେ। ଆଉ ଦେଖ ଏଠି ୱାଇଫ୍ ରେଡ଼ି ରେଡ଼ି ଚାଲ ଆଗକୁ ଦେଖିବା। ଆଉ ବ୍ୟାଗ୍ ବି ଅଛି ଯେ ଏତେ ବି ମୋଟା ନାହିଁ, ବ୍ୟାଗ୍ ବି ଅଛି। ଚାଲ ଷ୍ଟେସନ ଯିବା, ଷ୍ଟେସନ ଗଲେ ଦେଖିବା, ଷ୍ଟେସନ ପହଞ୍ଚିଲା ପରେ ଦେଖିବା। ବର୍ଷାଟା ପ୍ରବଳ ହେଇଛି ତ ଆଜି। I love boob and S-word. ଏଣ୍ଟ୍ରାନ୍ସଟା ବୋଧେ ରେଲୱେ ଷ୍ଟେସନଟା କାମ ଚାଲିଛି, ଆଉ ଏପଟୁ ଏଣ୍ଟ୍ରାନ୍ସଟା ବନ୍ଦ ହେଇଯାଇଛି। ଯେଉଁ ମେନ୍ ଏଣ୍ଟ୍ରାନ୍ସ ଥିଲା ସେଇଟା ବନ୍ଦ ହେଇଯାଇଛି, ଏପଟେ କାମ ଚାଲିଛି, ଆଗପଟୁ ଯିବାକୁ ପଡ଼ିବ। ଲୋକ ସବୁ ହଇରାଣ ହେଉଛନ୍ତି। ଆଉ ଯିବା ଆଉ ଯୁଆଡ଼େ ରାସ୍ତା ଅଛି ସିଆଡ଼େ ଯିବା, ଭୁବନେଶ୍ୱର। ଭାଇ ଲୋକ ଯେଉଁଭଳିଆ ବସିଛନ୍ତି ଦେଖିଲେ ଦୁଃଖ ଲାଗୁଛି, କ'ଣ ଏମିତି କାମଟା ହେଉଛି। ଗହଳି ତ ଗହଳି, ତାହିଁରେ ଏଇଭଳିଆ ଅବସ୍ଥା। ହୋଟେଲ୍ପଟୁ ଆସିଲେ ସୁବିଧା ହେବ, ଏକ୍ସିଲେନ୍ସି ହୋଟେଲ୍ ଆଡ଼ୁ ଆସିଲେ ପୁରା ପାଖ।
ଲୋକ ଏଠି ଏମିତି ପୁରା ଏଠି ୱେଟିଂ ହଲ୍ଟି କରିଛନ୍ତି, ପୁରା ଭିଡ଼ ଭାଇ। क्या से क्या हो गया भुवनेश्वर रेलवे स्टेशन में। वाह, चली जी गोटे गहली तो भाई अलग प्रकार। ଷ୍ଟେସନ କାମ ଚାଲିଛି, ପୁରା ଅଲଗା ପ୍ରକାର ଭିଡ଼, ଛୁଟିଟା ବି ୱିକେଣ୍ଡଟା ପ୍ଲାଟଫର୍ମ ପୁରା ଜାମ। ପାଞ୍ଚ ନମ୍ବର ଦୁଇଟା ଯାକ ଟ୍ରେନ ଏପଟେ ଏଇଟା ଗୋଟେ ଲାଗିଛି, ଏପଟେ ଏଇଟା ଗୋଟେ ଟ୍ରେନ, ଯେତେବେଳେ ଗଲେ ସେଇ ଟ୍ରେନଟା ଆସିବ। ଫାଇନାଲି ଗାଡ଼ିଟା ଆସିଲା ଭୁବନେଶ୍ୱର ଜୁନାଗଡ଼, ଚାଲ ଯିବା ଆଉ। ପରିଚୟଟା କହିବି ଏସ୍3ରେ ଚଢ଼ି ଯାଇଥିଲୁ, ଏସ୍4 ଦେଖିଲି ବୁକିଂ ଥିଲା ଆମ ସିଟ୍, ଆସିଲୁ ଆଉ ଭୁବନେଶ୍ୱର ପଲ୍ଲା ପଳେଇ ଆସିଲୁ, ତା'ପରେ ଜଣା ପଡ଼ିଲା। ବଢ଼ିଆ ମଜାଟା ଲାଗିଲା ଆଉ, ନାଇଁ ମଜାଟା ଲାଗିଲା ଆଉ, ରୁହ ରୁହ ମନ ରହିବ ଯେ ସଜାଟା। ହାଲିଆ ହେଇଗଲା ପୁରା, ପୁରା ହାଲିଆ ଶୋଇଥିଲା ବିଚାରି, ହୁଏ ହୁଏ ଏମିତି ହୁଏ ବେଳେ ବେଳେ ହୁଏ। ନିୟମଗିରି ପାହାଡ଼, ବକ୍ସାଇଡ୍ ଓନ୍ଲି ବକ୍ସାଇଡ୍, ଚାଲ ଷ୍ଟେସନ ପହଞ୍ଚିକି କଥାବାର୍ତ୍ତା ହେବା ଆଉ। ଏପଟେ
ଚାଲିଛି ଏଇଟା ପୁରା। କେତେଟା ପ୍ଲାଟଫର୍ମ ହବ ଜଣାନି, ବଟ୍ ଜୋରସୋର କାମ ଚାଲିଛି। ଆସିଗଲା ଆମ ପୁନି ଷ୍ଟେସନ ବିଷମକଟକ, ଆଉ ଅଳ୍ପ ଦିନ ଭିତରେ ବହୁତ ବଡ଼ ହେଇଯିବ। ଗୋଟେ ପ୍ଲାଟଫର୍ମ ହବ ବୋଧେ, ଚାଲିଛି ବୋଧେ କାମ। ବିଷମକଟକ ଷ୍ଟେସନ କିଛି ଏମିତି ଦେଖାଯାଉଛି। ଏଠି ଭାଇ ସପୁରି ଆମ୍ବ ସିଜନରେ ଏତେ ମିଳେ, ଲୋକ ପାଗଳ ହେଇଯିବେ। ଏବେ ଭାଇ ଛିଡ଼ା ହେଇଛି, ଚାଲ ଏମିତି କିଛି ଷ୍ଟେସନର ନଜାରା। ଚାଲିଲା ଗାଡ଼ି, ଆମେ ଯିବା ଆମ ସଫର। ଆମ୍ବ ଦେଖୁଛୁ ତ, ଆମ୍ବ ଆମ୍ବ କଦଳୀ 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 ଯିବା ଏଠି ଆଉ। ମିଣ୍ଟୁ ଡ୍ୟୁଟି କି ମିଣ୍ଟୁର? ସେପଟଟା ପୁରା ଖୋଳି ଦେଇଛନ୍ତି ତାହେଲେ। ଦୁଇ ଦିନ ତଳେ ହଁ ଅର୍ଡ଼ର ଥିଲା ଆମର, କି ଦୁଇଟା ମୋଟରସାଇକେଲ ସାଙ୍ଗେ ରାକେଶ ଇଞ୍ଜିନିୟର ମାନେ ଗାଡ଼ି। ଟ୍ରକ୍ ଆରେ କାମ ହବ, ଆଉ ସେଇଟା କରିକିରି ବି କେତେ ଦିନ ରଖିବାର ଅଛି, ନହେଲେ ଏମିତି ଟ୍ରକ୍ ଗଲେ ଆଉ କ'ଣ କାମ।
ଏମିତି କଲର୍ କରିଛନ୍ତି ବାହାରେ ଗଭର୍ଣ୍ଣମେଣ୍ଟ କ୍ୱାର୍ଟର ଭଳିଆ ଲାଗୁଛି। ଫାଇନାଲି ଆମେ ଆସି ଘରେ ପହଞ୍ଚିଗଲୁ, ଫ୍ରେଶ୍ ସବୁ ରେଡ଼ି। ଆଜି ଯିବୁ 11:00 ସର୍ଭିସ୍ ଅଛି, ତ ଦେଖିବା ଆଗକୁ କ'ଣ କ'ଣ ହେଉଛି ସବୁ ହେଲା। ଜର୍ଣ୍ଣିଟା କିନ୍ତୁ ବହୁତ ବଢ଼ିଆ ଥିଲା, କିନ୍ତୁ ମେମୋରେବଲ୍ ଗୋଟେ ଥିଲା ଯେ S3 to S4। ଚାଲ ଭିଡ଼ିଓଟା ଯଦି ଆପଣଙ୍କୁ ଭଲ ଲାଗିଥିବ ଲାଇକ୍ ସେୟାର ସବସ୍କ୍ରାଇବ୍ କମେଣ୍ଟ ନିଶ୍ଚୟ କରିବେ, ସେମିତି ଭଲ ପାଇବା ଦେଉଥିବେ। ଆଉ ସେମିତି ନୂଆ ନୂଆ ମୁଁ ଭିଡ଼ିଓ ଆଣୁଥିବି, ସେମିତି ଭଲ ପାଇବା ଦିଅନ୍ତୁ। ବାବା ଆଜି ପାଇଁ ଏତିକି, ଟାଟା।